ଆପଣ ସବୁବେଳେ ନିଜ ଭିତରେ ପଜିଟିଭନେସ୍କୁ ବଞ୍ଚେଇ ରଖନ୍ତୁ। କାହିଁକି ଯେତେବେଳେ ଗୋଟେ ଲୋକ ପଜିଟିଭନେସ୍କୁ ବଞ୍ଚେଇ ରଖେ ନିଜ ଭିତରେ, ସେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇପାରେ। ଆପଣ ପଜିଟିଭନେସ୍କୁ କେମିତି ବଞ୍ଚେଇ ରଖିବେ ନିଜ ଭିତରେ, ଗୋଟିଏ ଛୋଟିଆ ଉଦାହରଣରେ ମୁଁ କହୁଛି। ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ, ଯେମିତିକି ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆପଣ ଭିଡ଼ିଓ ଦେଖୁ ଦେଖୁ ନେଗେଟିଭ୍ ଥିଙ୍ଗସ୍ ଗୁଡ଼ିକ ଦେଖନ୍ତୁ ନାହିଁ। ମିନ୍ସ ସପୋଜ ଜଣେ ଗୋଟିଏ ଭିଡ଼ିଓରେ ଆପଣ ଦେଖୁଛନ୍ତି ଯେ ଜଣେ ଜଣକୁ ହାଣି ପକାଉଛି, ହାଣି ଦେଉଛି, ବା ଖରାପ କଥାଟିଏ କହୁଛି, ପିଟୁଛି କି ବାଡ଼ଉଛି, ଏମିତି ବହୁତ ଗୁଡ଼ାକ ନେଗେଟିଭ୍ ଥିଙ୍ଗସ୍ ଅଛି। ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ନାହିଁ। କାହିଁକି ନା ଯାହା ଆପଣ ଭିଡ଼ିଓ ଦେଖୁଛନ୍ତି ତା'ର ପ୍ରଭାବ ଆପଣଙ୍କ ଉପରେ ଲାଗୁଛି। ଆପଣ ଭାବୁଛନ୍ତି ସେ କଥା ଗୁଡ଼ିକ ମୋର ମନେ ନାହିଁ, ବା ମୁଁ ସେ କଥା ଗୁଡ଼ିକ ଆଉ ମନେ ରଖିବି ନାହିଁ, ମୋର ସେ କଥା ଦରକାର ନାହିଁ। କିନ୍ତୁ ସାଇନ୍ସ କହେ ଯେ ସେଇ କଥା ଗୁଡ଼ାର ପ୍ରଭାବ ଗୁଡ଼ା ଆମ ମେମୋରିରେ ଥାଏ। ତେଣୁ କଦାପି ଆପଣ ନେଗେଟିଭ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣ ନେଗେଟିଭିଟି ଆଡ଼କୁ ଗତି କରିବେ। ଏଇସବୁରୁ ନିଜକୁ ଦୂରେଇ ରଖନ୍ତୁ, ତେବେ ଯାଇ ଆପଣ ପଜିଟିଭନେସ୍ ଆଡ଼କୁ ଧୀରେ ଧୀରେ ଗତି କରିବେ, ଯାହାଫଳରେ ଆପଣଙ୍କ ଲାଇଫରେ ପଜିଟିଭନେସ୍ ଆସିଯିବ। ଜୟ ଜଗନ୍ନାଥ।